ନମସ୍କାର ବନ୍ଧୁଗଣ, ଏମ୍ଏମ୍ ସାଇବର କ୍ୟାବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ। ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ତରଫରୁ ଜିଲ୍ଲା ସ୍ତରରେ ଏକ ନିଯୁକ୍ତି ବାହାରିଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ନିଯୁକ୍ତି ରହିଛି। ତ ମୁଁ ଆପଣଙ୍କୁ ଏଇ ଜବ୍ର ଫୁଲ୍ ନୋଟିଫିକେସନ୍ ଦେଖେଇଦେଉଛି ଏବଂ କହିଦେଉଛି, ଫୁଲ୍ ଇନଫର୍ମେସନ୍ ଦେଇଦେଉଛି ଭିଡ଼ିଓ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତେ, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଚ୍ୟାନେଲ ନୂଆ ନୂଆ ଜବ୍ ସହିତ ଏମିତି ଅନଲାଇନ୍ ରିଲେଟେଡ଼୍ ଭିଡ଼ିଓ ସବୁ ଆସେ, ତେଣୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଏହାର ଅଫିସିଆଲି ନୋଟିଫିକେସନ୍ ରହିକି ଆସିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ତ ସେଥିରେ ଆପଣ ଡେ ଡେ ପକ୍ଷରୁ ନିଯୁକ୍ତି ରହିଛି। ତ ଆମର ପୋଷ୍ଟ ଏଥିରେ ରହି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସୋସିଆଲ ଅଡିଟର୍ର ପୋଷ୍ଟ ରହିଛି ଏବଂ କଣ୍ଟ୍ରାକ୍ଚର ବେସିସ୍ରେ ନିଯୁକ୍ତି ଦିଆଯିବ, ଠିକ୍ ଅଛି। ତ ଆପଣ ଦେଖନ୍ତୁ କ୍ୱାଲିଫିକେସନ୍, ତ ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି ତାହେଲେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ତ ଆପଣଙ୍କୁ ଏଥିପାଇଁ 3 ବର୍ଷର ଏକ୍ସପିରିଏନ୍ସ ମାଗିଛି ସୋସିଆଲ ୱାର୍କର୍। ଆପଣ ହେଉଛି ଏକ୍ସପିରିଏନ୍ସ ମାଗିଛି, ଯେହେତୁ ଆପଣ ଡିଷ୍ଟ୍ରିକ୍ଟ ସୋସିଆଲ ଅଡିଟର୍ ରହିବେ, ତ ଆପଣଙ୍କୁ 3 ବର୍ଷର ସୋସିଆଲ ୱାର୍କର୍ କରିଥିଲେ ଆପଣ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ତା'ପରେ ଆପଣ ହେଉଛି କମ୍ପ୍ୟୁଟର ନଲେଜ୍ ଥିବା ଜାଣିଥିବା ଆବଶ୍ୟକ, ଆପଣ ହେଉଛି କମ୍ପ୍ୟୁଟର ଚଳେଇ ପାରୁଥିବା ଆବଶ୍ୟକ, ଠିକ୍ ଅଛି। ଏଜ୍ ଲୋକ ଦେଖନ୍ତୁ 45 ବର୍ଷ, ଠିକ୍ ଅଛି। ତ ଆମେ ଦେଖନ୍ତୁ ଏହାର ରହିଛି ସାଲାରୀ, ତ ଆପଣଙ୍କୁ 24,000 ପର୍ ମନ୍ଥ ମିଳିବ ସାଲାରୀ। ତ ଆପଣଙ୍କୁ ଏଇ ପୋଷ୍ଟକୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ସ୍ପିଡ଼୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଏର ଆପ୍ଲିକେସନ୍ ଫର୍ମ ଲିଙ୍କ୍ ଦେଇଛି ମୁଁ ଡିସ୍କ୍ରିପ୍ସନ୍, ତମେ ଏଠି କ୍ଲିକ୍ କରିବେ କିମ୍ବା ଏର ଅଫିସିଆଲ ୱେବସାଇଟ୍ ରହୁଛି www.ganjam.nic.in ଉପଲବ୍ଧ ଅଛି, ଉପଲବ୍ଧ ଅଛି, ଆପଣ ଦେଖିପାରିବେ, ଠିକ୍ ଅଛି। ଦେଖନ୍ତୁ ଏହାର ଅଫଲାଇନ୍ ଆପ୍ଲିକେସନ୍ ଫର୍ମ, ତ ଯେଉଁ ପିଲାମାନେ ଏଇ ପୋଷ୍ଟକୁ ଆବେଦନ କରିବେ ସେମାନେ ଏଇ ଫର୍ମଟିକୁ ପ୍ରିଣ୍ଟ କରିନିଅନ୍ତୁ। ଏହାର ହେଉଛି ଲିଙ୍କ୍ ଦେଇଛି ମୁଁ ଡିସ୍କ୍ରିପ୍ସନ୍, ତମେ ଏଠି କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ ଏବଂ ପ୍ରିଣ୍ଟ କରିସାରି ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଆପଣ ଦେଖନ୍ତୁ ଏ ଫର୍ମଟି ଆମର ଯେଉଁ ଲାଡ଼େଟ୍ ରହୁଛି 21 ଡେ, ମାନେ ଫର୍ମ ଯେବେଠୁ ବାହାରିଲା ତ ତା'ର 21 ଡେ ମଧ୍ୟ ଭିତରେ ରହିବ ଏଇ ଫର୍ମରେ ଶେଷ ତାରିଖ। ତ 6/12 ବାହାରିଥିଲା ଆମର ଏଇ ଫର୍ମଟି, ତ ଆପଣଙ୍କୁ 21 ଡେ ଭିତରେ ଆପଣଙ୍କୁ ଏଇ ଫର୍ମଟିକୁ ଆବେଦନ କରିବାକୁ ପଡ଼ିବ, ନହେଲେ ଆଉ ଆବେଦନ କରିପାରିବେ ନାହିଁ, ଠିକ୍ ଅଛି। ତ ଆପଣଙ୍କୁ ଦେଖନ୍ତୁ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ଏ ଫର୍ମଟି ମିଳିଯିବ, www.ganjam.nic.in ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ଫର୍ମ ମିଳିଯିବ। ତ ଆପଣଙ୍କୁ ସ୍ପିଡ଼୍ ପୋଷ୍ଟ ମାଧ୍ୟମରେ ଏଇ ଫର୍ମଟିକୁ ଆବେଦନ କରିବେ, ଠିକ୍ ଅଛି। ତ ସେଥିରେ ଆପଣ ଦେଖନ୍ତୁ ଆପଣଙ୍କ କ୍ୟାରିୟର୍ ମାର୍ଗକୁ ସିଲେକ୍ସନ୍ କରିକି ଆପଣଙ୍କୁ ନିଯୁକ୍ତି ଦିଆଯିବ, ଆପଣ କ୍ୟାରିୟର୍ ଆପଣ ଟୋଟାଲ୍ ଆପଣଙ୍କ କ୍ୟାରିୟର୍ ମାର୍ଗକୁ ସିଲେକ୍ସନ୍ କରିବେ, ଠିକ୍ ଅଛି। 10th +2 ଗ୍ରାଜୁଏସନ୍ PG ଯାହା ବି ଥିବ ଆପଣଙ୍କ କ୍ୟାରିୟର୍ ମାର୍ଗକୁ ସିଲେକ୍ସନ୍ କରି ଆପଣଙ୍କୁ ନିଯୁକ୍ତି ଦିଆଯିବ। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଇଚ୍ଛୁକ ଅଛନ୍ତି ଏଇ ପୋଷ୍ଟକୁ ଆବେଦନ କରିବା ପାଇଁ, ତାହେଲେ ସେମାନେ ଏ ପୋଷ୍ଟକୁ ଆବେଦନ କରିପାରିବେ। ଏହାର ଆପ୍ଲିକେସନ୍ ଫର୍ମ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍, ଅଧିକ ଜାଣିବା ହେଲେ ଆପଣଙ୍କୁ ଏହାର ଫୁଲ୍ ନୋଟିଫିକେସନ୍ ଡାଉନଲୋଡ଼୍ କରନ୍ତୁ, ସବୁର ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍, ଆପଣ ଏଠି କ୍ଲିକ୍ କରିକି ଡାଉନଲୋଡ଼୍ କରନ୍ତୁ ଏବଂ ଭଲସେ ପଢ଼ିସାରିଲା ପରେ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଯଦି ଭିଡ଼ିଓ ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରନ୍ତୁ, ଶେୟାର୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।